ବର୍ତ୍ତମାନ ଆମେ ଆସିଥିଲୁ ଗାଁକୁ, ଆଉ ଗାଁରୁ ଯାଉଛୁ ପୁଣି କେନ୍ଦୁଝର। ଆଉ ଦେଖନ୍ତୁ ପୁରା ଜଙ୍ଗଲ, ଆମର ଗଛ ପତ୍ର ସବୁ ନିଆଁ ଲାଗିକି ପୋଡ଼ି ଯାଇଛି, କଳା କଳା ହେଇଯାଇଛି ପୁରା ଫାଙ୍କା। ଆଉ ଗାଧେଇ ଯାଇଛନ୍ତି, ଗାଧେଇ ଯାଇଛନ୍ତି ସେମାନେ। ମୋତେ ଡାକିଲେ ବି ନାହିଁ, ଭେଣୀ ଆସ ଗାଧେଇ ଯା ବୋଲି। लाल चुनरिया बाली पे दिल आया है। କୋବିଡ଼ା କେତେ ଟାଇମ ଲାଗୁଛି? ବରଯାତ୍ରୀ କ'ଣ କାହିଁକି ଭାଇ ତ ଏପର୍ଯ୍ୟନ୍ତ ବାହା ହେଉଛି, ଫୋନ୍ ଫାନ୍ ନାହିଁ, କିଛି ନାହିଁ, କାମ କାର୍ଡ଼ ନାହିଁ, କିଛି ନାହିଁ, କାହିଁ ଆସୁଛ କି ନାହିଁ, କେହି ଫୋନ୍ ଫାନ୍ ନାହିଁ। କାର୍ଡ଼ ଦେଲେ ଫୋନ୍ କଲେ ଆଉ ଥରେ ଟିକେ ଖୁସି ଲାଗିବ, ଖୁସି ଲାଗିବ, ଯିବା ବୁଲିକି ଆସିବା, ଭାଇ ବାହାଘର ମଜା ଲାଗିବ। ସେ କାଲି ବି ଖାଇ ନାହିଁ, ରାତି କିଛି ଖାଇ ନାହିଁ, ଶୋଇ ପଡିଲା। କଷ୍ଟ କଣ୍ଟ୍ରୋଲ ସେଭ୍ କରାଲା, କଷ୍ଟ କଣ୍ଟ୍ରୋଲ ସେଭ୍ କରାଲା। ତାକେ ଫଟୋ କରା କରଉଛ ସିଏ ହାଇ। ହ୍ୟାଲୋ, ନମସ୍କାର। ଆଉ ବର୍ତ୍ତମାନ ଆମେ ଆସିଥିଲୁ ଗାଁକୁ, ଆଉ ଗାଁରୁ ଯାଉଛୁ ପୁଣି କେନ୍ଦୁଝର। ଆଉ ଦେଖନ୍ତୁ ପୁରା ଜଙ୍ଗଲ, ଆମର ଗଛ ପତ୍ର ସବୁ ନିଆଁ ଲାଗିକି ପୋଡ଼ି ଯାଇଛି, କଳା କଳା ହେଇଯାଇଛି ପୁରା ଫାଙ୍କା। ଆଉ ବସ୍ରେ ଆମେ ଯିବୁ, ଗାଡ଼ି ଆମର ସର୍ଭିସିଂ କରିବା ପାଇଁ ଦିଆହେଇଛି। ଆଉ ଆମକୁ ଛାଡ଼ିବା ପାଇଁ ବସ୍ ଷ୍ଟାଣ୍ଡକୁ ଯାଉଛନ୍ତି, ଦେଖନ୍ତୁ। ଗୁଡ଼ଲି ବସ୍ରେ ଆମେ ଯିବୁ ବର୍ତ୍ତମାନ, ଛାଡ଼ିବା ପାଇଁ କେତେ ସୈନ୍ୟ ସମ୍ମତ ଯାଉଛନ୍ତି। ଦେଖିଲ ବାବୁକୁ ଦେଖ, ଆମକୁ ଛାଡ଼ିବା ପାଇଁ ଯାଉଛନ୍ତି ବସ୍ ଷ୍ଟାଣ୍ଡରୁ। ପାଣି ବୋତଲଟା ଟିକେ ଦେଖିଦିଅ, ଆମ ପୋଖରୀରେ ପାଣି ଶୁଖିଯାଇଛି।
لا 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 اشتركوا